ଆଜି ରାତିର ଦଶଟି ବଡ଼ ଖବର ଚିତ୍ରଶିଳ୍ପୀଙ୍କ କାନଭାସରେ ଦେଓମାଳିର ସୌନ୍ଦର୍ଯ୍ୟ ଜିଲ୍ଲା ପ୍ରଶାସନ ସହଯୋଗରେ ଅନୁଷ୍ଠିତ ହୋଇଛି ରାଜ୍ୟସ୍ତରୀୟ ଚିତ୍ରକଳା ଶିବିର ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ମତ୍ସ୍ୟଜୀବୀଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଯୋଗାଇଛି ପ୍ରଶାସନ ଡଙ୍ଗା ଭଙ୍ଗା ନୁହେଁ ଫାଇବର ଡଙ୍ଗାରେ ମାଛ ଧରିବେ ମତ୍ସ୍ୟଜୀବୀ ମାଛ ଧରିବା ପାଇଁ ଡଙ୍ଗା ଯୋଗାଇ ଦେଲା ଜିଲ୍ଲା ପ୍ରଶାସନ ଅଲିଭ୍ ରିଡେଲଙ୍କ ଏନ୍ତୁଡ଼ିଶାଳ ଗହିର ମଥା ଏବେ ପାଲଟିଛି ଶ୍ମଶାନ ଭୂଇଁ ସମୁଦ୍ରକୂଳରେ ମରିପଡ଼ିଛନ୍ତି ଶହ ଶହ କଇଁଛ ବିଜେପି ଟାର୍ଗେଟରେ ମହିଳା ଭୋଟ ଶକ୍ତି ବନ୍ଧନ ଅଭିଯାନରେ ମହିଳାଙ୍କୁ ଦିଆଯିବ ମୋଦିଙ୍କ ପ୍ରମାଣପତ୍ର ଜୁଲାଇ ଏକରୁ ଦେଶରେ ଲାଗୁ ହେବ ନୂଆ ଅପରାଧ ଆଇନ ଆଉ ରହିବନି ପୁରୁଣା ନ୍ୟାୟ ବ୍ୟବସ୍ଥା ଶୀତ ଅଧିବେଶନରେ ବିଲ୍ ପାରିତ କରିଥିଲେ କେନ୍ଦ୍ର ସରକାର ପଞ୍ଚଭୂତରେ ଲୀନ ହେଲା ଦମୟନ୍ତୀଙ୍କ ପାର୍ଥିବ ଶରୀର ରାଷ୍ଟ୍ରୀୟ ମୌର୍ଯ୍ୟଦାର ସହ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ଆପାର୍ଟମେଣ୍ଟ ଲୁଟେରାଙ୍କୁ ସାବାଡ଼ କରିବ କମିଶନରେଟ ପୋଲିସ ବୈଠକ ଡାକିଲେ ପୋଲିସ କମିଶନର ସଞ୍ଜୀବ ପଣ୍ଡା ଦେବଗଡ଼ରେ ଲାଭାର୍ଥୀ ସମ୍ପର୍କ ଅଭିଯାନରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ମୋଦି ସରକାରରେ ଦେଶର ନାରୀ ଶକ୍ତି ନୂଆ ଉଚ୍ଚତାକୁ ଯାଇଛି ମାଟ୍ରିକ୍ ପରୀକ୍ଷା ବିଭ୍ରାଟକୁ ନେଇ ତେଜିଲା ରାଜନୀତି ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିଜେପି ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା କୋଡ଼ିଏଟି ଜିଲ୍ଲାରେ ହେଲା ଚଉତିରିଶଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ପାଞ୍ଚ ଏନ୍ଏସ୍ସି ହେଲା ପୌର ପରିଷଦ ଆଜି ରାତିର ଦଶଟି ବଡ଼ ଖବରକୁ ଏଇଠି ରଖୁଛୁ ନମସ୍କାର ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି ଆପଣ ସେଥିପାଇଁ ବିବୃତ କି ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟି ଏସ୍ସି ଗୁରୁକୁଲ ଗୋଠପାଟଣା ଭୁବନେଶ୍ୱର